ସୁପ୍ରଭାତ। ଆଜି ସପ୍ତମ ଶ୍ରେଣୀର ଇତିହାସ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କ୍ଲାସରେ ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ ପଢ଼ିଥିଲେ। ଦିଲ୍ଲୀ ସୁଲତାନମାନଙ୍କର ଦୁର୍ବଳ ଶାସନ ଯୋଗୁଁ କ୍ରମେ ସେମାନଙ୍କର ପତନ ଘଟିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ସୁଲତାନମାନଙ୍କ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନଠାରୁ ଅଲଗା ହୋଇଯାଇଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ଦାକ୍ଷିଣାତ୍ୟରେ ତାଙ୍କ ରାଜତ୍ୱ ସମୟରେ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ସେ ଅନେକ ଗୁଡ଼ିଏ ରାଜ୍ୟ ସେଠାରେ ମୁଣ୍ଡ ଟେକି ଉଠିଥିଲା। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ବାହମନୀ ରାଜ୍ୟ ଓ ବିଜୟନଗର ରାଜ୍ୟ ଅନ୍ୟତମ। ଆଜି ଆମେ ବାହମନୀ ରାଜ୍ୟ ବିଷୟରେ ପଢ଼ିବା। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ନାସିରୁଦ୍ଦିନ ଶାହା ରାଜା ହେବା ପରେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ତ୍ୟାଗ କରିଥିଲେ। ହାସାନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ। ଏହାର ରାଜଧାନୀ ଥିଲା ଗୁଲବର୍ଗା। ହାସାନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶିଥିଲା ଓ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସକଙ୍କ ଅଧୀନରେ ରଖିଥିଲେ। ବାହମନୀ ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ଶ୍ରେଷ୍ଠ ରାଜା ଥିଲେ। ସେ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ଦ୍ୱାରା ଅନେକ ମସଜିଦ, ବିଦ୍ୟାଳୟ ଓ ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ଲୋକମାନେ ମଧ୍ୟ ଶାନ୍ତିରେ ବସବାସ କରୁଥିଲେ। ଓ ବାହମନୀ ରାଜ୍ୟର ଶେଷ ରାଜା ଥିଲେ ମାମୁ ଶାହା। ତାଙ୍କ ମୃତ୍ୟୁ ପରେ ବାହମନୀ ରାଜା ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲା। ସେଗୁଡ଼ିକ ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର ଓ ବିଜାପୁର। ପିଲାମାନେ, ଆମେ ପଢ଼ିଲେ। ବର୍ତ୍ତମାନ ପଢ଼ିବା ବିଜୟନଗର ରାଜ୍ୟ। ବିଜୟନଗର ରାଜ୍ୟ ବାହମନ ରାଜ୍ୟର ଉତ୍ତରରେ ଅବସ୍ଥିତ। ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ହରିହର ଓ ବୁକା ନାମକ ଦୁଇ ଭାଇ ହୟସଳ ରାଜ୍ୟ ଜୟ କରି ଏହି ରାଜ୍ୟର ମୂଳଦୁଆ ପକାଇଥିଲେ। ହସ୍ତିନାବତୀ ବା ଆଧୁନିକ ବାମ୍ପି ଥିଲା ସେମାନଙ୍କର ରାଜଧାନୀ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା 230 ବର୍ଷ ଧରି ଶାସନ କରିଥିଲେ। ଏହି ସମୟ ମଧ୍ୟରେ ବିଭିନ୍ନ ରାଜବଂଶ ବିଜୟନଗର ରାଜ୍ୟକୁ ଶାସନ କରିଥିଲେ। ପ୍ରଥମେ ଏହାକୁ ହରିହର ଓ ବୁକା 1336 ମସିହାରୁ 1377 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ସଙ୍ଗମ ବଂଶ, ସାଲୁବ ଓ ତୁଲୁ ବଂଶ ଦ୍ୱାରା ଶାସିତ ମଧ୍ୟ ହୋଇଥିଲା। ବିଜୟନଗର ରାଜାମାନେ ବିଦ୍ୱାନ ଓ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେମାନେ ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରିଥିଲେ। କୃଷ୍ଣଦେବକ ରାୟ ପରି ବିଜୟନଗରର କେତେକ ରାଜା କବି ଥିଲେ। କାଠ ଓ ହାତୀଦାନ୍ତର ଖୋଦେଇ କାମ ସେ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ବିଜୟନଗର ରାଜାମାନେ ବହୁତ ମନ୍ଦିର ଓ ରାଜପ୍ରାସାଦ ମଧ୍ୟ ନିର୍ମାଣ କରିଥିଲେ। ଏହି କୃତିମାନଙ୍କ ମଧ୍ୟରୁ ହଜରା ଓ ବିଠାଲ ସ୍ୱାମୀ ମନ୍ଦିର ଅନ୍ୟତମ। ବିଜୟନଗର ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। ବିଜୟନଗର ରାଜ୍ୟର ଲୋକମାନେ ବର୍ମା, ଚୀନ, ଆରବ, ୟୁରୋପ ମହାଦେଶର ଲୋକମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ। ବାହମାନ ରାଜ୍ୟ ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ। ଏପରିକି ବାହମାନ ରାଜ୍ୟ ଖଣ୍ଡ ବିଖଣ୍ଡିତ ଯାଇଥିଲେ ମଧ୍ୟ ସେମାନେ ପରସ୍ପର କେବେ ବି ବନ୍ଧୁ ହୋଇ ଚଳି ପାରିନଥିଲେ ବା ମିଶି ପାରିନଥିଲେ। ଏହାର କାରଣ ଦୁଇଟି ଯାକ ରାଜ୍ୟ କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇଛୁରକୁ ନିଜ ଅଞ୍ଚଳ ନିଜ ଅଧୀନକୁ ନେବାକୁ ଚାହୁଁଥିଲେ। ଉଭୟ ପକ୍ଷ ଯୁଦ୍ଧ ସମୟରେ ତୋପ ବ୍ୟବହାର କରୁଥିଲେ। ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର ଶାସକମାନେ ୟୁରୋପୀୟମାନଙ୍କୁ ନିଯୁକ୍ତ କରିଥିବା ବେଳେ ବାହମନୀ ଶାସକମାନେ ତୁର୍କୀର ଭଡ଼ାଟିଆ ସୈନ୍ୟମାନଙ୍କୁ ନିଯୁକ୍ତି କରିଥିଲେ। ତୁଲୁ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଥିଲେ ଶ୍ରେଷ୍ଠ ରାଜା। ତାଙ୍କ ରାଜୁତି ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ବିଜୟନଗର ରାଜା ରାମ ରାୟଙ୍କ ଶାସନ ସମୟରେ ବାହମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିକୋଟାଠାରେ ବିଜୟନଗର ରାଜା ରାମରାୟଙ୍କୁ ପରାସ୍ତ କରିଥିଲେ। ଫଳରେ ବିଜୟନଗର ପତନ ହୋଇଥିଲା। ପରବର୍ତ୍ତୀ କାଳରେ ସୁଲତାନମାନେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ପିଲାମାନେ, ଆଜି ଆମେ ପଢ଼ିଲେ। ଏଥିରେ ଥିବା ତୁମେ ଜାଣିଛ କି ଅଛି, ଚାରୋଟି ଆମର ଅଛି, ତାକୁ ଆମେ ସୁନ୍ଦର ଭାବରେ ରଙ୍ଗର କଲମରେ ଲେଖି ଗୋଟିଏ ଛୋଟ କାଗଜ ଲେଖି ତାକୁ ଅଠା ଖାତା ଦ୍ୱାରା ଖାତାରେ ଲଗେଇବା। ଏବେ ପ୍ରଶ୍ନ ଦେଉଛି। ବାହମନ ରାଜ୍ୟର ପ୍ରଥମ ରାଜା କିଏ? ହାସାନ ଗାଙ୍ଗୁ କେତେ ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ? ବାହମନୀ ରାଜ୍ୟର ରାଜଧାନୀ କିଏ? ହାସାନ ଗାଙ୍ଗୁ କେଉଁ ଉପାଧି ଧାରଣ କରିଥିଲେ? ବାହମନୀ ରାଜ୍ୟର ଶେଷ ରାଜା କିଏ ଥିଲେ? ଓ ଶେଷ ପ୍ରଶ୍ନ ହେଉଛି, 5ଟି ସ୍ୱାଧୀନ ମୁସଲମାନ ରାଜ୍ୟର ନାମ କୁହ। ଆଉ 5ଟି ପ୍ରଶ୍ନ ଲେଖ। ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ରାଜା ଶାସନ କରୁଥିଲେ? ବିଜୟନଗର କେତେ ବର୍ଷ ଧରି ସେମାନେ ଶାସନ କରିଥିଲେ? ହରିହର ଓ ବୁକା କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା କିଏ ଓ ସେ କେଉଁ ବଂଶର ଥିଲେ? ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ଭାବରେ ଖାତାରେ ଲେଖିବା ଓ ବିଷୟ